ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଦେଖୁଛନ୍ତି, ମୁଁ ଶୁଖୁଆ ଆଳୁ ବେସର ବନେଇଛି। ଆଉ ମୁଁ କେଉଁ ଟାଇପ୍ର ବେସର ବନେଇଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ଆଉ ମୁଁ ବହୁତ କମ୍ ସମୟରେ, ମାତ୍ର 5 ମିନିଟ୍ରେ ମୁଁ ଶୁଖୁଆ ଆଳୁ ବେସର ବନେଇଛି। ଆପଣମାନେ ଚାହିଁଲେ ବି ବନେଇ ପାରିବେ। ସେଥିପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠିକି ଶୁଖୁଆ ନେଇଯାଇଛି। ଆଉ ଏଇଟା ଗାଁରୁ ଆସୁଛି ଶୁଖୁଆ, ମୋ ବାପା ଦେଇଛନ୍ତି। ଏଇଟା ଶିଳା ଶୁଖୁଆ। ଆମର ତ ଏ ସାଇଡ଼୍ରେ କୁହନ୍ତି ଶିଳା ଶୁଖୁଆ। ଆପଣମାନେ କ'ଣ କୁହନ୍ତି, କମେଣ୍ଟ କରିକି ନିହାତି କହିବେ। ଦେଖନ୍ତୁ, ମୁଁ ଏପଟେ ଶୁଖୁଆ ନେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଦୁଇଟା ଆଳୁ ନେଇଛି ଆଉ ଗୋଟେ ବାଇଗଣ ନେଇଛି। ଆଉ ତାକୁ ମୁଁ କାଟି ଦେଇଛି ସରୁ ସରୁ। ଦେଖନ୍ତୁ, ଏପଟେ ମୁଁ ଆଳୁ ବାଇଗଣକୁ କାଟିକି ଧୋଇ ଦେଇଛି। ଏପଟେ କିଛି ସୋରିଷକୁ ମୁଁ ନେଇକି ଛେଚି ଦେଇଥିଲି, ଆଉ ମାନେ କୁଟି ଦେଇଥିଲି। ଏପଟେ ଦେଖନ୍ତୁ, ଶୁଖୁଆକୁ ମୁଁ କାଟିକି ବର୍ତ୍ତମାନ ଧୋଇ ଦେଇଛି। ତାପରେ ଗୋଟେ କରେଇ ମୁଁ ନେଇଥିଲି, କରେଇରେ ତେଲ ପକାଇ ଦେଇଛି। ତାପରେ ତେଲ ଗରମ ହେଇସାରିଲା ପରେ ମୁଁ ଶୁଖୁଆ ପକାଇଦେଲି। ଶୁଖୁଆକୁ କିଛି ସମୟ ଏମିତି 2ରୁ 3 ମିନିଟ୍ ଭାଜିଦେଲି। ଭାଜି ସାରିଲା ପରେ ଦେଖନ୍ତୁ, କୁଟି ମାନେ କୁଟିକି ରଖିଥିବା ସେଇ ବେସରକୁ ମୁଁ ପକାଇଦେଲି। ତାପରେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ କିଛି ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ପକାଇଦେଲି। ତାପରେ ମୁଁ ଅଦା ରସୁଣର ଗୋଟେ ପେଷ୍ଟ ନେଇଗଲି। ପେଷ୍ଟ ଦେଇସାରିଲା ପରେ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ମୁଁ ଏମିତି ମସଲାକୁ କଷି ସାରିଲି, ମାନେ କଷି ଚାଲିଲି। ତାପରେ ଦେଖନ୍ତୁ, ମୁଁ ଏପଟେ ଗୋଟେ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋକୁ ନେଇଗଲି। ତାପରେ ଟମାଟୋକୁ ମୁଁ ପକାଇ ସାରିଲା ପରେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏମିତି କଷି ଚାଲିଲି। ଏପଟେ ଦେଖନ୍ତୁ, ଟମାଟୋ ବି ବହୁତ ଭଲ ଭାବରେ କଷି ହେଇଗଲାଣି। ତାପରେ କଟା ହେଇଥିବା ଆଳୁ ଆଉ ସେ ବାଇଗଣକୁ ମୁଁ ପକାଇଦେଲି। ଦେଖନ୍ତୁ, ମୁଁ ଏପଟେ ଆଳୁ ବାଇଗଣକୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ଦେଖନ୍ତୁ, ସେ କୁଟା ହେଇଥିବା ଯେଉଁ ସୋରିଷ ବଟା, ସୋରିଷ ବଟାର ମୁଁ ଯେଉଁ ପାଣି ଟିକେ ଥିଲା, ଆଉ ମୁଁ ଟିକେ ପାଣି ଦେଇଦେଲି ସ୍ଲାଇଟ୍, ମାନେ ବେଶୀ ପାଣି ଦେଲିନି, କାହିଁକିନା ବେଶୀ ପାଣି ଦେଲେ ଶୁଖୁଆରେ ସେ ଆଇଁଷ ପଣ ସ୍ମେଲ୍ଟା ଯିବନି। ଆଉ ଦେଖନ୍ତୁ, ମୁଁ ପାଣି ଦେଇସାରିଲା ପରେ ମୁଁ କିଛି ସମୟ ପାଇଁ, ମୁଁ ମାତ୍ର 2ରୁ 3 ମିନିଟ୍ ପାଇଁ ମୁଁ ଏମିତି ଢାଙ୍କିଦେଲି। ତାପରେ ଢାଙ୍କି ସାରିଲା ପରେ ଦେଖନ୍ତୁ, ତା'ର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏପଟେ ପ୍ରାୟ ଶୁଖୁଆ ଆଳୁ ମାନେ ଅଧା ହେଇ ଆସିଲାଣି, ଆଉ କିଛି ପାଣି ଅଛି। ପାଣି ମରି ସାରିଲା ପରେ ଦେଖିବେ ଆପଣମାନେ, ତା'ର ଲୁକ୍ଟା କେତେ ସୁନ୍ଦର ଆସିବ। ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଗୋଳେଇ ଚାଲିଲି। ଏପଟେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଫୁଟୁଛି ବର୍ତ୍ତମାନ। ଏପଟେ ଫୁଟିଲା ଭିତରେ ଦେଖନ୍ତୁ, ଆପଣମାନେ ତ ଯଦି କିଛି କାମ ଥାଏ ଆପଣମାନଙ୍କର, ତାହେଲେ ବହୁତ କମ୍ ସମୟରେ ଆପଣମାନେ ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଏପଟେ ଦେଖନ୍ତୁ, ମୁଁ ଶୁଖୁଆ ଆଉ ଆଳୁର ପାଣିଟା ପୁରା ମରିଗଲାଣି। ତାପରେ ମରିସାରିଲା ପରେ ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ବିଲିଭ୍ ବି କରିବେନି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଶୁଖୁଆ ଆଳୁ ବେସର ପୁରା ରେଡ଼ି ହେଇଯାଇଛି। ଶୁଖୁଆ ଆଳୁ ବେସର ସହିତ କିଛି ପଖାଳ ଭାତ ହେଇଗଲେ ନା, ପୁରା ଜମିଯିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଶୁଖୁଆ ଆଳୁ ବେସର ସହିତ ପଖାଳ ଭାତ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।